ରେଳ ସୁରକ୍ଷା ପାଳନ କରାଯାଉଛି ସଂସ୍ଥା ସଂଗଠନ ତରଫରୁ। ପ୍ରକାଶ ଥାଉ କି ଏ ସଂଗଠନ ଯାତ୍ରୀମାନଙ୍କୁ ପ୍ଲାଟଫର୍ମ କଡ଼ରେ ଠିଆ ହେବା ନାହିଁ, ଟ୍ରାକ୍ ଉପରେ ଜିନିଷପତ୍ର ନେବା ଆଣିବା କରିବା ନାହିଁ, ପ୍ଲାଟଫର୍ମ କରିବା ପାରି କରିବା ପାଇଁ ବ୍ରିଜ୍ର ବ୍ୟବହାର କରିବା ପାଇଁ ସଚେତନ କରିବା, ପ୍ଲାଟଫର୍ମ ଟିକେଟ୍ କରି ଷ୍ଟେସନକୁ ଭିତରକୁ ଯିବା ଯିବା ପାଇଁ ସଚେତନ କରିବା, ଅନାବଶ୍ୟକ ସ୍ଥଳେ ଷ୍ଟେସନକୁ ଆସୁଥିବା ଲୋକମାନଙ୍କୁ ବାରଣ କରିବା, ଟ୍ରାକ୍ ଉପରେ ଆବର୍ଜନା ପକାଇବା ନାହିଁ, ସ୍ୱଚ୍ଛତା ଅବଲମ୍ବନ କରିବା, ଲେବୁଲ୍ କ୍ରସିଂରେ ଟ୍ରେନ୍ ପାଇଁ ଅପେକ୍ଷା କରିବା, ରେଳ ନ ଅଟକିବା ପର୍ଯ୍ୟନ୍ତ ପର୍ଯ୍ୟନ୍ତ ଟ୍ରେନ୍ରେ ଉଠିବା ନାହିଁ କିମ୍ବା ଓହ୍ଲାଇବା ନାହିଁ, ରେଳଯାତ୍ରା ସମୟରେ କୌଣସି ନିଶାଦ୍ରବ୍ୟ ସେବନ କରିବା ନାହିଁ, ବିପଜ୍ଜନକ ଭାବେ ଯୁବପିଢ଼ିମାନଙ୍କୁ ମାନେ ଯେଉଁଭଳି ଯାତ୍ରା ସମୟରେ ସେଲ୍ଫି ନେଉଛନ୍ତି, ସେ ପ୍ରତି ସେମାନଙ୍କୁ ସଚେତନ କରିବା ଇଏ ସଂଗଠନର ଲକ୍ଷ୍ୟ। ତେଣୁ ସମସ୍ତଙ୍କୁ ସଚେତନ କରୁଛୁ ଯେ ରେଳ ଯାତ୍ରା ସମୟରେ ନିଜେ ସୁରକ୍ଷିତ ରହିବା ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ଏ ସଂଗଠନର ଲକ୍ଷ୍ୟ। ଏହି ଭିତ୍ତିରେ ଆଜି ଏହି କାର୍ଯ୍ୟକ୍ରମ ରେଳ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହା କଟକ ଷ୍ଟେସନରେ ବର୍ତ୍ତମାନ କରାଯାଉଛି। ଏହିପରି ଭାବରେ ସାରା ଓଡ଼ିଶାରେ ଇଷ୍ଟକୋଷ୍ଟ ରେଲୱେ ତରଫରୁ ସମସ୍ତ ଇଷ୍ଟକୋଷ୍ଟ ରେଲୱେର ସମସ୍ତ ଷ୍ଟେସନରେ ଏହି କାର୍ଯ୍ୟକ୍ରମ ପାଳନ କରାଯିବ ଏବଂ ଯାତ୍ରୀମାନଙ୍କୁ ସଚେତନ କରାଯିବ।